ଗୋଟିଏ ଜଙ୍ଗଲରେ ମୋଗଲି ନାମରେ ଗୋଟିଏ ଚଢ଼େଇ ନିଜର ଏକମାତ୍ର ପୁଅ ମିଟୁ ସହ ରହୁଥିଲା। ମିଟୁ ଛୋଟ ଥିବାବେଳେ ନିଜର ବାପାଙ୍କୁ ହରାଇଥିଲା। ମୋଗଲି ଚଢ଼େଇ ନିଜ ପୁଅକୁ ବଡ଼ କରିବାକୁ ବହୁ କଷ୍ଟ କରିଥିଲା। ମୋଗଲି ଚଢ଼େଇ ପରର ବାସନ ମାଜିଛି, ଘରେ ଘରେ ବୁଲି କାମ କରିଛି, ମିଟୁକୁ ଛୋଟରୁ ବଡ଼ କରିଛି। ମିଟୁ ଆଜି ବଡ଼ ହୋଇଗଲାଣି। ସେ ଗୋଟିଏ ଚାକିରି କରିଛି ଆଉ ବାହା ହୋଇ ସୁଖରେ ବି ଅଛି। ହେଲେ ମୋଗଲିର ଦୁଃଖ କହିଲେ ନ ସରେ। ମିଟୁ ଚଢ଼େଇ ନିଜ ସ୍ତ୍ରୀ ସହ ଆଉ ଏକ ଗଛରେ ସୁନ୍ଦର ଏକ ବସାରେ ରହୁଛି ଆଉ ମା ମୋଗଲି ଚଢ଼େଇ ସେହି କୁଠା କାଠିର ତିଆରି ପୁରୁଣା ବସାରେ ସବୁଦିନ ରହୁଛି। ମୋଗଲି ସକାଳୁ ଉଠେ, ମିଟୁ ଘରେ ଯାଇ କାମ କରେ। ବୁଢ଼ୀ ବୟସ ହେଲେ ବି ସବୁ ପାଇଟି କରିବାକୁ ବାଧ୍ୟ ହୁଏ ମୋଗଲି ଚଢ଼େଇ। ହେଲେ ମିଟୁ ନିଜ ସ୍ତ୍ରୀ ସହ ସେହି ବସାରେ ସାରାଦିନ ମୌଜ ମଜଲିସ୍ କରେ। ମିଟୁ ଘରୁ ଯିବା ପରେ, ମିଟୁ ଯେତେବେଳେ କାମକୁ ବାହାରକୁ ଚାଲିଯାଏ, ସେତେବେଳେ ମିଟୁର ସ୍ତ୍ରୀ ବୁଲବୁଲ ନିଜ ଶାଶୁ ପାଖକୁ ଆସେ। ନିଜ ଶାଶୁକୁ ବହୁ ଗାଳି ଗୁଲଜ କରେ, ବହୁ କଷ୍ଟ ଦିଏ ଆଉ ଯନ୍ତ୍ରଣା ଦିଏ। ଏଥିରେ ନିଜ ଶାଶୁ ମୋଗଲି ନିଜ ବୋହୂ ବୁଲବୁଲକୁ କିଛି ବି କୁହେ ନାହିଁ, ସବୁ କିଛି ସହିଯାଏ। ସବୁଦିନ ପରି ଆଜି ମଧ୍ୟ ମିଟୁ ବାହାରକୁ ଚାଲିଯାଇଛି। ନିଜ ବସାରେ ମୋଗଲି ଚଢ଼େଇ ନିଜ କାମରେ ମଧ୍ୟ ବ୍ୟସ୍ତ ଅଛି। ଏହି ସମୟରେ ମୋଗଲିର ବୋହୂ ବୁଲବୁଲ ନିଜ ଶାଶୁ ପାଖକୁ ଆସେ ଏବଂ କହେ, ଏ ବୁଢ଼ୀ, ମୋ ଘରୁ ଗୋଟାଏ ସୁନାହାର ମିଳୁନାହିଁ। ଭାବୁଛି ତୁ ସେ ସୁନାହାରଟାକୁ ନେଇଛୁ। ଯଦି ନେଇଛୁ, ମୋ ସୁନାହାରକୁ ଦେଇଦେ। ନାଇଁ ଲୋ ମା, ମୁଁ ସେ ସୁନାହାର ବିଷୟରେ ତ କିଛି ଜାଣିନାହିଁ। ତୋ ସୁନାହାର ମୁଁ ବା କାହିଁକି ନେବି? ମୁଁ ସେ ବିଷୟରେ କିଛି ଜାଣିନାହିଁ। ଏହାପରେ ମୋଗଲିର ବସା ଭିତରକୁ ବୁଲବୁଲ ପଶିଗଲା ଏବଂ ସାରା ଘର ଖୋଜିଲା, ହେଲେ ପାଇଲା ନାହିଁ। ଶେଷରେ ନଜର ପଡ଼ିଲା ମୋଗଲିର ଛୋଟିଆ ବାକ୍ସ ଉପରେ। ଏ ବୁଢ଼ୀ, ସେ ବାକ୍ସରେ କ'ଣ ରଖିଛୁ? ନାଇଁ ନାଇଁ, ଏଥିରେ କିଛି ନାହିଁ। ହଁ, ତୁ ସେଥିରେ ମୋ ସୁନାହାର ଲୁଚାଇ ରଖିଛୁ। ମୋ ସୁନାହାର ତୁ ଦେଇଦେ। ହେଲେ ମୋଗଲି ସେ ବାକ୍ସକୁ ଦେଖାଇଲା ନାହିଁ। ଆଉ ଏହାପରେ ମୋଗଲିର ବୋହୂ ବୁଲବୁଲ ବାଧ୍ୟ ହୋଇ ସେଠାରୁ ସେ ଫେରିଗଲା। ପରଦିନ ମୋଗଲିର ପୁଅ ମିଟୁ ଘରକୁ ଫେରି ଆସିବା ପରେ ମୋଗଲି ମିଟୁକୁ ପୂର୍ବ ଦିନର ସବୁ କଥା ଖୋଲି କରି କହିଲା ଏବଂ କହିଲା, ତୁମ ଦେଖ, ତୁମ ମା ମୋ ସୁନାହାରକୁ ଲୁଚେଇ ରଖିଛନ୍ତି, କହିବାରୁ ଦେଉନାହାନ୍ତି। ବାପା କେତେ କଷ୍ଟ କରି ମୋତେ ଉପହାର ଦେଇଥିଲେ, ହେଲେ ତୁମ ମା ତାକୁ ଲୁଚେଇ କରି ରଖିଛନ୍ତି। ଯଦି କହିଥାନ୍ତେ, ମୁଁ କ'ଣ ତାକୁ ସୁନାହାରଟା ଦେଇନଥାନ୍ତି? ଏହାପରେ ମୋଗଲିର ବୋହୂ ବୁଲବୁଲ ଆଉ ପୁଅ ମିଟୁ ସହ ବୁଢ଼ୀର ବସାରେ ହାଜର ହୁଏ। ମା, ତତେ ଆଉ କିଛି ମିଳିଲାନି ଯେ ଶେଷରେ ତୁ ତୋ ବୋହୂରୁ ସୁନାହାରଟାକୁ ଚୋରି କରି ଆଣିଲୁ? ଯଦି କହିଥାନ୍ତୁ, ମୁଁ ତୋତେ ସୁନାହାରଟାଏ କିଣି ଦେଇଥାନ୍ତି, ନହେଲେ ତୋ ବୋଉ ତୋତେ ଦେଇ ଦେଇଥାନ୍ତା। ତୁ ତା ସୁନାହାରଟା ଲୁଚେଇ ଆଣିବା କ'ଣ ଦରକାର ଥିଲା? ଦେ ମା, ଦେ, ସେ ସୁନାହାରଟାକୁ ଦେ। ପୁଅ, ତୁ ମୋତେ ବିଶ୍ୱାସ କର, ମୁଁ ସେ ସୁନାହାର ବିଷୟରେ କିଛି ଜାଣିନି। ମୋଗଲିର ପୁଅ ମିଟୁ ବଳପୂର୍ବକ ବସା ଭିତରକୁ ପଶିଗଲା। ମୋଗଲିର ପୁରୁଣା ବାକ୍ସକୁ ତା ପାଖରୁ ଛଡ଼ାଇ ଆଣିଲା ଆଉ ବାକ୍ସ ଛଡ଼ାଇ ଆଣିବା ସମୟରେ ବାକ୍ସଟି ତଳେ ପଡ଼ିଲା ଆଉ ଭାଙ୍ଗିଗଲା। ଆଉ ତା ଭିତରେ ଯାହା ମିଳିଲା, ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ବାକ୍ସ ଭିତରେ ଥିଲା ଛୋଟ ଛୋଟ କୁନି ପିଲାଙ୍କ ଡ୍ରେସ୍ ଆଉ ଗୋଟାଏ ଫଟୋ। ସେ ଫଟୋଟା ଥିଲା ଆଉ କାହାର ନୁହେଁ, ମୋଗଲିର ପୁଅ ମିଟୁର, ମିଟୁ ପିଲାବେଳର ଫଟୋ ଥିଲା। ମିଟୁ ଏସବୁକୁ ଦେଖି କହିଲା, ମା, ଏସବୁ କ'ଣ ମା? ମିଟୁ, ତୁ ଯେତେବେଳେ ଛୋଟ ପିଲା ଥିଲୁ, ତୋ ବାପା ଚାଲିଗଲେ। ମୁଁ ବି ତୋତେ ବହୁ କଷ୍ଟରେ ବଡ଼ କରିଛି। ଆଉ ତୁ ମୋ ପାଖରେ ନ ଶୋଇଲେ ମୋତେ ନିଦ ଆସେନି, ଭୋକ ବି ଲାଗେନି। ଆଜି ତୁ ବଡ଼ ହୋଇ ଅଲଗା ରହୁଛୁ, ଆଉ ତୋ ବିନା ମୁଁ କେମିତି ରାତିରେ ଶୋଇପାରିଥାନ୍ତି? ପ୍ରତିଦିନ ରାତିରେ ତୋରି ଫଟୋକୁ ପାଖରେ ରଖି, ତୋ ଡ୍ରେସ୍କୁ ରଖି ଛାତିରେ ଜାକି ରାତିରେ ଶୋଇଯାଏ। ବାକ୍ସ ଭିତରେ ମୋଗଲିର ପିଲାଦିନର କିଛି ଡ୍ରେସ୍ ଥିଲା ଆଉ ପିଲାଦିନର ଗୋଟାଏ ଫଟୋ ଥିଲା। ପ୍ରତିଦିନ ରାତିରେ ମୋଗଲି ସେଇ ଡ୍ରେସ୍ ଆଉ ଫଟୋକୁ ଛାତିରେ ଜାକି ରଖି ଶୋଇଯାଏ। ପୁଅ ଅଲଗା ରହେ, ତେଣୁ ମୋଗଲିକୁ ନିଦ ଆସେ ନାହିଁ। ବିଚାରା ମୋଗଲି କ'ଣ ବା କରିଥାନ୍ତା? ପିଲାର ସୁଖ ପାଇଁ ସବୁକିଛି ତ୍ୟାଗ କରିସାରିଛି। ମୋଗଲିର ପୁଅ ମିଟୁ ସବୁ କଥା ବୁଝିପାରିଲା। ନିଜ କଲା କର୍ମ ପାଇଁ ସେ ଅନୁତାପ କଲା। ମା ପାଦ ଧରି ମା, ମୋତେ ତୁ କ୍ଷମା କରିଦେ ମା। ମୋ ସ୍ତ୍ରୀ କଥାରେ ପଡ଼ି ମୁଁ ତୋତେ ସନ୍ଦେହ କଲି, ବହୁତ କଷ୍ଟ ଦେଲି ମା। ତୋତେ ଏମିତି କରିବା ଠିକ୍ ନଥିଲା ମା, ମୋତେ କ୍ଷମା କରିଦେ। ମୋଗଲିର ବୋହୂ ବୁଲବୁଲ ମଧ୍ୟ ମୋଗଲିର ପାଦ ଧରି କ୍ଷମା ମାଗିଲା, ବହୁତ କାନ୍ଦିଲା। ଏହାପରେ ମୋଗଲି ଦୁଇ ଜଣକୁ ଉଠାଇ ନେଲା ଏବଂ କ୍ଷମା ମଧ୍ୟ କରିଦେଲା। ଏହାପରେ ମୋଗଲି ଆଉ ସେଇ ବସାରେ ରହିଲା ନାହିଁ। ମୋଗଲିକୁ ନେଇ ନିଜ ପୁଅ ବୋହୂ ନୂଆ ଘରେ ରହିଲେ। ନିଜ ମାଆକୁ କେବେ ହେଲେ ପର କିନା ମା ପରି ଆଉ କେହି ହେବେ ନାହିଁ। ସେଇଥିପାଇଁ ତ କୁହାଯାଇଛି, ମା ପରି କିଏ ହେବ? ନୂଆ ନୂଆ ଗପ ଆଉ ଭିଡ଼ିଓ ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।